Welcome to channel perfect study centre Angul. ମୁଁ ସଞ୍ଜୟ ସାର୍। ଦୀପାବଳିର ଦୀପ ସମ୍ପର୍କିତ ଏକ ଭିଡ଼ିଓ ନେଇ ମୁଁ ଆସୁଛି। ଦୀପାବଳିରେ ମାଟି ଦୀପ ଜଳାଯାଏ କାହିଁକି? ମାଟି ଦୀପ ଜାଳିବା ଦ୍ୱାରା ଆମର କ'ଣ ଲାଭ ହୁଏ? ପୌରାଣିକ ମତରେ, ଶାସ୍ତ୍ର ମତରେ ଦୀପାବଳିରେ ମାଟି ଦୀପ କାହିଁକି ଜଳାଯାଏ? ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିବା ପରେ ଆମେ ନିଶ୍ଚୟ ବୁଝିପାରିବା ଦୀପାବଳିରେ କାହିଁକି ମାଟି ଦୀପ ଜଳାଯାଏ। ଭାରତୀୟ ପରମ୍ପରା ଅତି ସମୃଦ୍ଧ। ଅଧିକାଂଶ ପୂଜାପତ୍ର ଉତ୍ସବ ପଛରେ ରହିଛି ଶାସ୍ତ୍ରସମ୍ମତ ତଥା ବିଜ୍ଞାନସମ୍ମତ କାରଣ। ଶାରଦୀୟ ଦୁର୍ଗା ପୂଜା ପରି ଦୀପାବଳି ମହୋତ୍ସବ ଦେଶର ଏକ ସାର୍ବଜନୀନ ପର୍ବ। ଏ ଦିନ କେଉଁଠାରେ ମା ଲକ୍ଷ୍ମୀ ପୂଜା କରାଯାଏ ତ କେଉଁଠି ମା କାଳୀଙ୍କୁ ପୂଜା କରାଯାଏ। ମାତ୍ର ସମସ୍ତେ ଘରେ ଘରେ ମାଟି ଦୀପ ଜଳାଇଥାନ୍ତି। ମାଟି ଦୀପ ଜଳାଯାଏ କାହିଁକି? ଏହା ପଛରେ ରହିଛି ନିର୍ଦ୍ଦିଷ୍ଟ ମହତ୍ତ୍ୱପୂର୍ଣ୍ଣ କାରଣ। ପଞ୍ଚତତ୍ତ୍ୱ ତଥା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ନେଇ ସାରା ସଂସାର ଗଢ଼ା ହୋଇଛି। ଏହି ପଞ୍ଚତତ୍ତ୍ୱର ପ୍ରତୀକ ହେଉଛି ମାଟି ଦୀପ। ମାଟିରେ ଜଳ ମିଶ୍ରିତ କରାଯାଇ ଗଢ଼ାଯାଏ ଦୀପ। ଏହାକୁ ପ୍ରଜ୍ୱଳିତ କରିବା ଲାଗି ଅଗ୍ନି ଆବଶ୍ୟକ ହୁଏ ଏବଂ ବାୟୁ ସଂସ୍ପର୍ଶରେ ଆସିଲେ ଏହା ଜଳେ, ଯାହାଫଳରେ ତା ଚାରିପାର୍ଶ୍ୱ ଆଲୋକିତ ହୁଏ। ମାଟି ଦୀପର ନମ୍ର କମ୍ ଆଲୋକ ମନରେ ଶାନ୍ତି ଓ ପବିତ୍ରତା ଭାବ ଖେଳାଇ ଦେଇଥାଏ। ଅନ୍ୟ ପକ୍ଷରେ ଦୀପାବଳିରେ ମାଟି ଦୀପ ଜଳାଇବା ଜ୍ୟୋତିଷ ଶାସ୍ତ୍ର ସମ୍ମତ। ଏହି ଶାସ୍ତ୍ର ମତରେ ମଙ୍ଗଳ ଗ୍ରହ ମାଟି ଓ ଭୂମିର କାରକ ଅଟେ। ସେହିପରି ତୈଳର ସମ୍ପର୍କ ମହାଗ୍ରହ ଶନିଙ୍କ ସହ ରହିଛି। ଅର୍ଥାତ୍ ମାଟି ଦୀପ ଜଳାଇବା ଦ୍ୱାରା ଏହି ଦୁଇ ଗ୍ରହ ସନ୍ତୁଷ୍ଟ ହେଲେ ଜୀବନ ଧନଧାନ୍ୟ ସୁଖରେ ଭରପୁର ହୋଇଯାଏ ଓ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦୀପାବଳି ମହୋତ୍ସବ ପାଳନ ପଛରେ ଏକ ପୌରାଣିକ କାରଣ ମଧ୍ୟ ରହିଛି। ପୌରାଣିକ କଥା ଅନୁଯାୟୀ, ରାବଣକୁ ବଧ କରି ଦୀର୍ଘ 14 ବର୍ଷର ବନବାସ ଶେଷ କରି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ ଫେରିଥିଲେ ଅଯୋଧ୍ୟା ନଗରୀକୁ। ପ୍ରଭୁଙ୍କ ଆଗମନରେ ଉତ୍ଫୁଲ୍ଲିତ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳି ଉତ୍ସବ ମନାଇବା ସହ ସ୍ୱାଗତ କରିଥିଲେ। ଏମିତି କିଛି ନିର୍ଦ୍ଦିଷ୍ଟ କାରଣ ଲାଗି ଆମେ ଦୀପାବଳିରେ ମାଟି ଦୀପ ଜଳାଇବା ଦରକାର। ମାଟି ଦୀପ ଜଳାଇବା ଦ୍ୱାରା ଆମର ଏହିସବୁ ଲାଭ ହୋଇଥାଏ। ତେଣୁ ଆମେ ସମସ୍ତେ ଦୀପାବଳିରେ ନିଶ୍ଚିତ ଭାବରେ ମାଟି ଦୀପ ଜଳାଇବା।